ପ୍ରେଜେଣ୍ଟ ଆମର ଯେଉଁ ୱାଟର ଲେଭେଲ ରହିଛି ସେଇ ହିସାବରେ ଆଉ ଡାଉନ ଷ୍ଟ୍ରିମରେ ଯେତେ ବର୍ଷା ବା ପାଣି ଅଛି ସେଇ ହିସାବରେ 40ଟା ଗେଟ୍ ଖୋଲାଯାଇଛି। ଆମର ସମ୍ବଲପୁର ଟାଉନରେ ଏବେ ସେମିତି ମେଜର ଅସୁବିଧା ନାହିଁ। ଆମର ଯେଉଁଠି ଯେଉଁଠି ଗେଟ୍ ବନ୍ଦ କରିବାର ଥିଲା ଆମେ ବନ୍ଦ କରିକି ପମ୍ପିଂ ବି କରିଛୁ, ପ୍ଲସ୍ ପମ୍ପିଂ ଷ୍ଟେସନ୍ସ ଆକ୍ଟିଭ୍ ଅଛନ୍ତି ଆଉ ପମ୍ପସ୍ ବି ଡେପ୍ଲୟଡ୍ ଅଛି ଯେଉଁ ଯେଉଁ ଜାଗାରେ ଦରକାର। MCL ତରଫରୁ 2ଟା ବଡ଼ ପମ୍ପ ବି ଆସିଛି, ସେଟାକୁ ବି ଆମେ ଫିଲ୍ଡରେ ଡେପ୍ଲୟ କରିଛୁ। ତା ସହିତ ଆମର ଫ୍ଲଡ୍ ସେଲ୍ଟର୍ସ ବି ଆକ୍ଟିଭ୍ ଅଛି ଆଉ ସେଇଠି ବି ଖାଇବା ପିଇବାର ପୁରା ବ୍ୟବସ୍ଥା କରାଯାଇଛି। ଅଲମୋଷ୍ଟ 1300 ଲୋକଙ୍କୁ ଏଭାକୁଏଟ୍ କରାଯାଇଛି ଆଉ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି। ନାଇଁ ସବୁ ଜାଗାରେ ଏଥର କେଉଁଠି ବି ଏମିତି ହେଇନି ଯେ ଏମିତି ଜାଗାରେ ପାଣି ପଶୁଛି ଯେଉଁଠିକି ପଶୁନି। ଜେନେରାଲି ସବୁ ଜାଗାରେ ଯେଉଁଠି ପଶୁଛି ସେଇ ସବୁ ଜାଗାରେ ଆନାଉନ୍ସମେଣ୍ଟ କରାଯାଏ ଆଉ କରା ବି ହେଇଛି ଆଉ ତାଙ୍କୁ ବି ଇନଫର୍ମେସନ୍ ଦିଆଯାଇଛି, ପ୍ଲସ୍ ସେଇ ହିସାବରେ କୋଅର୍ଡିନେଟ୍ କରିକି ତାଙ୍କୁ ମୁଭମେଣ୍ଟ କରାଯାଇଛି। ରିଲିଫ୍ ଆକାରରେ କୁକ୍ ଫୁଡ୍ ଦିଆଯାଉଛି ଅଲରେଡି, ଆହାରରୁ କିଛି ଜାଗାରେ ଆହାର କିଛି ଜାଗାରେ ଆମେ ଦେଉଛୁ ଯେଉଁଠିକି ଲୋକାଲ ବ୍ୟବସ୍ଥା କରିକି ଦେଉଛୁ, କାହିଁକି ଆହାର ସେଣ୍ଟରଠୁ ନେଇଯିବା ସମୟରେ ଟାଇମ୍ ବି କେତେବେଳେ ଲାଗିଯାଉଛି, ତ ଡିଷ୍ଟାନ୍ସକୁ ଧ୍ୟାନରେ ରଖିକି ଆମେ ବ୍ୟବସ୍ଥାଟା କରୁଛୁ। ସେଟା ରିଲିଫ୍ କୋର୍ଟ ହିସାବରେ ଆମେ ଯେଉଁଟା ଦେଉଛୁ ପ୍ରତିବର୍ଷ ସେମିତି ହିଁ ଦିଆହେଉଛି। ସମସ୍ତ ପ୍ରକାରର ଖାଇବା ପିଇବାର ବ୍ୟବସ୍ଥା ସେଠି ଅଛି। ଥ୍ୟାଙ୍କ ୟୁ।